ପ୍ରାଣ ବିକଳରେ ରାତାରାତି ଭିଟାମାଟି ଛାଡ଼ି ଓ ଚାଷ ଜମି ଛାଡ଼ି ପଳାଇ ଆସିଥିଲେ। ଆଶ୍ରୟ ନଥିବାରୁ ଟ୍ରେନ୍ ଲାଇନ୍ ପାଖରେ ପ୍ରଥମେ ତମ୍ବୁ ପରେ କଲୋନି କରି ନିଜ ଖର୍ଚ୍ଚରେ ଆଶ୍ରୟ ନେଇଥିଲେ। ଏହି ଘଟଣାକୁ 12 ବର୍ଷ ବିତିଲାଣି, ହେଲେ ଏହି ଅସହାୟମାନେ ଆଜି ବି ନିରାଶ୍ରୟ। ନାରାୟଣପାଟଣା ଅଞ୍ଚଳରେ କୁହୁଳୁଥିବା ଚାଷୀ ମୂଲିଆ ଆଦିବାସୀ ସଂଘର ନିଆଁରେ ଅସହାୟ ହୋଇ ପ୍ରାୟ 70 ପରିବାରର 300 ଲୋକ କୋରାପୁଟ ସହର ଟିକିରା ସାହି ତଳି ଅଞ୍ଚଳକୁ ଆସି ଆଶ୍ରୟ ନେଇଥିଲେ, ହେଲେ ଏବେ ବି ସାବତ ପୁଅ ଭଳି ରହୁଛନ୍ତି। ପୌର ପରିଷଦ କି ଜିଲ୍ଲା ପ୍ରଶାସନ ପକ୍ଷରୁ ନା ବିଦ୍ୟୁତ ନା ପାଣି କିମ୍ବା ରାସ୍ତା ସୁବିଧା ମିଳୁଛି। ଏମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିବା ପରେ ମଧ୍ୟ କିଛି ସୁଫଳ ପାଇନାହାନ୍ତି। ସନ୍ଧ୍ୟା ହେଲେ ସେମାନଙ୍କ ଘର ଅନ୍ଧାର ହୋଇଯାଉଛି। ବର୍ଷା ଦିନେ ସାପ ଭୟ ଥିବାବେଳେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ସେହିପରି ରାସନ ସାମଗ୍ରୀ ଆଣିବା ଲାଗି କୋରାପୁଟ ସହର ଛାଡ଼ି ନାରାୟଣପାଟଣା ଯାଉଛନ୍ତି। ସରକାର ସୁବିଧା ତ କିଛି ସୁବିଧା ନାହିଁ ଆଜ୍ଞା, ଆମେ ବହୁତ ଅସୁବିଧାରେ ଚଳୁଛୁ। ପ୍ରାୟ 65 ପରିବାର ଅଛୁ। ଏଠି ପାନୀୟ ଜଳର ବି ଅସୁବିଧା, 2ଟା ବୋରିଂ ଅଛି କିନ୍ତୁ ବେଳେବେଳେ ସେଇଟା ପାଣିଟା ଗୋଳିଆ ବାହାରୁଛି, ସେଇଟା ପିଇବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଏଠି ରାସ୍ତାର ବି ଅସୁବିଧା, ରାସ୍ତା ପାଇଁ ବର୍ଷା ପାଣିରେ ଯାଆସ କରିବା ପାଇଁ କାଦୁଅ ହୋଇଯାଉଛି। କରେଣ୍ଟ ନାହିଁ, କାହିଁକି ନା କରେଣ୍ଟ ଥାନ୍ତା ବୋଲେ ପଢ଼ାପଢ଼ି ପିଲାମାନଙ୍କୁ ମଧ୍ୟ ସୁବିଧା ହୋଇଥାନ୍ତା। ପୁଣି ଆମ ଗାଁରେ ପାଣିର ଅସୁବିଧା ବି ଅଛି ସାର୍, ସେଥିପାଇଁ ପାଣି ମଧ୍ୟ ଯୋଗାଇ ଦିଆଯାଉ, ଆଉ କରେଣ୍ଟ ବେସିକାଲ ହେଲା କରେଣ୍ଟ ଯୋଗାଇ ଦିଆଯାଉ ସାର୍। 12 ବର୍ଷ ତଳେ ଜୀବନ ବଞ୍ଚାଇ ପ୍ରାଣ ବିକଳରେ ଗାଁ ଛାଡ଼ି କୋରାପୁଟ ପଳାଇ ଆସିଥିଲେ। ମୂଲ ଲାଗି ଏମାନେ ପରିବାର ଚଳାଉଛନ୍ତି। ପାଣି ବିଜୁଳି ଭଳି ସାଧାରଣ ସୁବିଧା ମଧ୍ୟ ଏଠାରେ ମିଳୁନାହିଁ। ସେପଟେ ମାନବାଧିକାର କର୍ମୀ ଏହି ନିଷ୍ପେଷିତ ଲୋକଙ୍କ ପାଖକୁ ଯାଇ ଭଲ ମନ୍ଦ ବୁଝିଛନ୍ତି, କିନ୍ତୁ ଏଠାରେ ଅବହେଳିତ ଅବସ୍ଥାରେ ବସବାସ କରୁଥିବା ଲୋକଙ୍କ ଅବସ୍ଥା ଦେଖି ପ୍ରଶାସନ ଉଦାସୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ସ୍ଥାନୀୟ ବିଧାୟକ କହିଛନ୍ତି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରାଯାଉଛି। ଆମେ ଆଜି ଜାଣିବାକୁ ପାଇଲୁ ଯେ 2011 ମସିହାରୁ 70ଟି ପରିବାର ନାରାୟଣପାଟଣା ବ୍ଲକ ଜଡ଼ିପଦର ଗାଁରୁ ବିସ୍ଥାପିତ ହୋଇ କୋରାପୁଟ କୁମ୍ବା 2 କନ୍ଦଗୁଡ଼ା ଟିକିରା ସାହିରେ ଆସିଅଛନ୍ତି। ସେମାନଙ୍କୁ ମୌଳିକ ବ୍ୟବସ୍ଥା ଯାହା ବି ଅଛି, ବିଜୁଳି ପାଣି ରାସ୍ତା ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ। ଆମେ ଦେଖିପାରୁଛୁ ଯେ ଏତେ ମାନବ ଅଧିକାରର ଉଲ୍ଲଙ୍ଘନ ହେଉଛି। ଆମ IHRD ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଡିଫେଣ୍ଡର ରକ୍ଷକ ଗ୍ରାଉଣ୍ଡ ଜିରୋରୁ କାମ କରୁଛୁ। ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ନିଜେ ସେ ଗାଁକୁ ଯାଇଥିଲି। ସେମାନେ ଆଉ ସେ ଯେଉଁମାନେ ଗୋଟେ କୌଣସି ପ୍ରୋବ୍ଲେମ୍ ହେଇକି ପଳାଇ ଆସିଛନ୍ତି, ସେମାନେ ଆଉ ସେ ଗାଁକୁ ଫେରିବା ପାଇଁ ସେ ଇଚ୍ଛା କରୁନାହାନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରୁଛି ଭୋଟ୍ ଲିଷ୍ଟ ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ଆଉ ବର୍ତ୍ତମାନ ମୁଁ ସରକାର ସାଙ୍ଗେ ଫାଇଟ୍ ଲାଗିକରି ସେଠି ଇଲେକ୍ଟ୍ରି ମଧ୍ୟ ଅଲରେଡ଼ି ସର୍ଭେ ଚାଲିଛି, ଅତି ଶୀଘ୍ର ଇଲେକ୍ଟ୍ରି ହେଇଯିବ। ଆଉ ମୋର ଯେଉଁ ବିଜୁ କେବି ଟଙ୍କା ଅଛି, ରାସ୍ତା ମଧ୍ୟ କରିଦେବି, ପିଇବା ପାଣି ମଧ୍ୟ ସୁବିଧା ତାଙ୍କୁ କରାଇଦେବ। ତେବେ ଦେଖାଯାଉ ଏହି ବିସ୍ଥାପିତଙ୍କ ଦୁଃଖ କେବେ ସରକାର ଶୁଣୁଛନ୍ତି, କେବେ ସେମାନଙ୍କ ସମସ୍ୟା ଦୂର ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।